ଆଉ ଗୋଟେ କଥା ଯେ ଆଜିକାଲି ଆମ ଲାଇଫ୍ ଷ୍ଟାଇଲ୍ ସାର୍ ଚେଞ୍ଜ ହେଇଗଲାଣି, ତ ଆମେ ଆଗରୁ ଯେତେ ଜଲ୍ଦି ଶୋଉଥିଲେ ଏବେ ସେତିକି ଜଲ୍ଦି ଶୋଉନାହାନ୍ତି, ଆମେ ମୋବାଇଲ୍ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି, ଲେଟ୍ରେ ଶୋଉଛନ୍ତି, କିଛି କିଛି ଲୋକଙ୍କୁ ଆମେ ଦେଖୁଛେ ନିଦ ବି ହୁଏନି ରାତିରେ, ତ ଇଏ ଗୋଟେ ବଡ଼ କାରଣ କି ଷ୍ଟ୍ରୋକ୍ର? ନିଶ୍ଚୟ ମାତ୍ରାରେ ଆମର ଏମିତି ବି ଯଦି କନଜିକ୍ୟୁଟିଭ୍ ଯଦି ବହୁତ ଦିନ ଧରିକି ଆମର ନିଦ କମ୍ ରହୁଛି, ଯଦି ଅନିଦ୍ରା ଆମେ ରହୁଛୁ, ତାହେଲେ ଅନିଦ୍ରା ଏମିତି କ୍ରନିକାଲି ବହୁତ ଦିନ ଧରିକି ରହିବା ଦ୍ୱାରା ସେଇଟା ହିଁ ଗୋଟେ ରିସ୍କ ଫ୍ୟାକ୍ଟର ଆମର କାର୍ଡିଓଭାସ୍କୁଲାର କମ୍ପ୍ଲିକେସନ ପାଇଁ, ଆମର ଷ୍ଟ୍ରୋକ୍ ପାଇଁ ସେଇଟା ହିଁ ଗୋଟେ ରିସ୍କ ଫ୍ୟାକ୍ଟର। ଯଦି ଆମେ ବହୁତ ଦିନ ଧରି ଜଣେ ଅନିଦ୍ରା ରହୁଛି, ରାତିରେ 2-3 ଘଣ୍ଟା ଶୋଉଛି କିମ୍ବା ମୋବାଇଲ୍ ଦେଖି ରାତି 3ଟା ବେଳେ ଶୋଉଛି ଏବଂ ସକାଳ 2-6ଟା ସୁଦ୍ଧା ଉଠି ପଡ଼ୁଛି, ତାହେଲେ ସେଟା ବହୁତ ଦିନ ଏମିତି କଲେ ରକ୍ତଚାପ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ଏବଂ ନିଦ ଆମର ନିଶ୍ଚୟ 6 ଘଣ୍ଟା କମ୍ ସେ କମ୍ ହେବା ଦରକାର। ଯଦି କ୍ରନିକାଲି ଜଣେ ଇନ୍ସୋମ୍ନିଆ ପେସେଣ୍ଟ ଯେଉଁମାନେ ଅଛନ୍ତି, ଆମର ଯେଉଁମାନଙ୍କର ବିଭିନ୍ନ ଷ୍ଟ୍ରେସ୍ ଫ୍ୟାକ୍ଟର ପାଇଁ ସେମାନେ ରାତିରେ ନିଦ ତାଙ୍କୁ ହେଉନାହିଁ, ତାହେଲେ କ'ଣ ହେବ, ସେମାନଙ୍କର ଏମିତି କିଛି ଦିନ ମଧ୍ୟରେ ତାଙ୍କ ରକ୍ତଚାପ ବଢ଼ିବାର ସମ୍ଭାବନା ହୋଇଛି, ଏବଂ ରକ୍ତଚାପ ବେଶୀ ବଢ଼ିକି ମଧ୍ୟ ତାଙ୍କ ବ୍ଲିଡିଂ ମସ୍ତିଷ୍କ ମଧ୍ୟରେ ହେବାର ସମ୍ଭାବନା ହୋଇଛି, ଏବଂ ଅନିଦ୍ରା ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ଆମର ବ୍ରେନ୍ ଷ୍ଟ୍ରୋକ୍ ପାଇଁ। ଅନିଦ୍ରା କ୍ରନିକାଲି ଅନିଦ୍ରା ରହିବା ସେଇଟା ହିଁ ମାତ୍ର ଗୋଟେ ରିସ୍କ ଫ୍ୟାକ୍ଟର, ମାନେ ନିଦ ନ ହେବା ବିଳମ୍ବରେ ଶୋଇବା ଗୋଟେ ବଡ଼ କାରଣ ଷ୍ଟ୍ରୋକ୍ର। ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଆଲକୋହଲ ନେଉଛନ୍ତି, ଯେଉଁମାନେ ଧୂମ୍ରପାନ କରୁଛନ୍ତି, ଏଇସବୁ ଜିନିଷ ବି ବ୍ରେନ୍ ଷ୍ଟ୍ରୋକ୍ର କାରଣ? ଯଦି ଅଧିକ ମାତ୍ରାରେ ନେଉଛନ୍ତି ତାହେଲେ ଷ୍ଟ୍ରୋକ୍ ସେଇମାନଙ୍କ କ୍ଷେତ୍ରରେ ମ୍ୟାକ୍ସ ଟୁ ମ୍ୟାକ୍ସ ମାନେ ମ୍ୟାକ୍ସିମମ୍ ଦେଖିବାକୁ ମିଳେ। ହଁ, ଧୂମ୍ରପାନ ଗୋଟେ ଡାଇରେକ୍ଟ କାରଣ, ସିଧାସଳଖ ଗୋଟେ ଷ୍ଟ୍ରୋକ୍ର କାରଣ, କାରଣ ଧୂମ୍ରପାନ ଆମର ଯେଉଁ ସିଗାରେଟ୍ ମଧ୍ୟ ଯେଉଁ ମାନେ ଆମର ବିଷ ଭଳିଆ ଯେଉଁ ପଦାର୍ଥ ରହିଛି, 40-45 ପ୍ରକାର ତା ଭିତରେ ଗୋଟେ ଟକ୍ସିକ୍ ପ୍ରଡକ୍ଟ ତା ଭିତରେ ରହିଛି, ଯେମିତିକି ନିକୋଟିନ୍, ସବୁଠୁ ମୁଖ୍ୟ ହେଉଛି ନିକୋଟିନ୍। ଏଇ ନିକୋଟିନ୍ ସେଟା କ'ଣ କରେ, ଯେଉଁ ରକ୍ତ ଆମର ମସ୍ତିଷ୍କ ମଧ୍ୟ ଧମନୀରେ ଯେଉଁ ରକ୍ତ ପ୍ରବାହ ଘଟେ ତାକୁ ଛୋଟ କରିଦିଏ, ତେଣୁ ତାକୁ ଛୋଟ କରେ। ବ୍ରେନ୍ରେ ଯେଉଁ ଆଥ୍ରୋସ୍କ୍ଲେରୋସିସ୍ ମାନେ ଚର୍ବି ଜମିବା, ଶିରା ଗୁଡ଼ିକରେ ଯେଉଁ ଚର୍ବି ଜମିବା ଯେଉଁ ପ୍ରକ୍ରିୟା ତାକୁ ତ୍ୱରାନ୍ୱିତ କରେ ଏଇ ଯେଉଁ ସ୍ମୋକ୍ ଆମର ସିଗାରେଟ୍ ମଧ୍ୟରେ ଥିବା ଯେଉଁ ନିକୋଟିନ୍ ପଦାର୍ଥଟି, ତେଣୁ ଧୂମ୍ରପାନ ଗୋଟେ ସିଧାସଳଖ କାରଣ ଷ୍ଟ୍ରୋକ୍ର, ଯେଉଁ ରକ୍ତ ପ୍ରବାହ ବନ୍ଦ ଜନିତ ଯେଉଁ କାରଣ ସେଇଟା ସିଧାସଳଖ କାରଣ। ତେଣୁ ରକ୍ତ ପ୍ରବାହ ଆମେ ଯଦି ରକ୍ତ ଶିରା ମଧ୍ୟରେ ଯଦି ଆମର ଚର୍ବି ଜମିଲା ତାହେଲେ ରକ୍ତଚାପ ମଧ୍ୟ ବଢ଼ିବ ଏବଂ ମସ୍ତିଷ୍କ ରକ୍ତ ପ୍ରବାହ କମ୍ ଘଟିବ, ପ୍ରଥମ। ଦ୍ୱିତୀୟ ହେଉଛି ଆଲକୋହଲ, ଯଦି ଆଲକୋହଲ ଜଣେ ଅତିମାତ୍ରାରେ ପିଇଲା, ଆଲକୋହଲ ଡାଇରେକ୍ଟ ଗୋଟେ କାରଣ ନ ହୋଇଥିଲେ ମଧ୍ୟ, କିନ୍ତୁ ଆଲକୋହଲ ସହିତ ମଣିଷ କ'ଣ କରେ, ଆଲକୋହଲ ସହିତ ଯଥେଷ୍ଟ ତାର ମାନେ ବହୁତ ଦିନ ଧରିକି ଆଲକୋହଲ ଜଣେ ଅତିମାତ୍ରାରେ ପିଇଲେ ତା ସହିତ ସ୍ମୋକିଂ ବି ଜଡ଼ିତ ଥାଏ, ତା ସହିତ ସେ ଚର୍ବି ଜାତୀୟ ଖାଦ୍ୟ ଅଲଗା ମାନେ ଫ୍ୟାଟି ଜିନିଷ ସବୁବେଳେ ସେ ତାକୁ ନିଏ ତା ସହିତ, ତେଣୁ ସେଇଗୁଡ଼ାକ ମଧ୍ୟ ତାର ରିସ୍କ ଫ୍ୟାକ୍ଟର ବିଷୟରେ ଜଣା, ଯେହେତୁ ଅଏଲି ଜିନିଷ ସେ ତା ସହିତ ସବୁବେଳେ ନିଏ, ସେଇଟା ରିସ୍କ ଫ୍ୟାକ୍ଟର ତାର। ଓକେ, ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।